କେତେବେଳେ 6 ବର୍ଷ ବିତିଗଲା ଜାଣିପାଇଲିନି ପାଇଲିନି। ଯୋଉ ସମୟରେ ମୋର ପାଠ ପଢିବାର ଥିଲା, ସେଇ ସମୟରେ ଘରର ପରିସ୍ଥିତି ଓ ଆର୍ଥିକ ସ୍ଥିତି ଦେଖି ବାଧ୍ୟ ହେଲି ବାହାରେ ରହି କାମ କରିବା ପାଇଁ। ଗାଁରେ ଲୋକ କୁହନ୍ତି, "ଝିଅକୁ ପାଠ ପଢେଇଲେ କଣ ହବ? ଝିଅକୁ ପାଠ ପଢେଇଲେ ଝିଅ ତ ଚୁଲି ମୁଣ୍ଡକୁ।" ମୋ ମା କିନ୍ତୁ ସେ କଥାକୁ ଖାତିର ନ କରିକି ମତେ କିନ୍ତୁ ପାଠ ପଢେଇଥିଲା। ଯେତେବେଳେ ବାହାରକୁ ଆସିଥିଲି, ମୋ ମା କୁ ବହୁତ ଲୋକ ବହୁତ କଥା କହିଛନ୍ତି, କିନ୍ତୁ ମୋ ମା ସେ କଥା କାନ ନ ଦେଇ ମତେ ସବୁବେଳେ ଗୋଟେ କଥା କୁହେ ଯେ ତୁ କାମ କରି ଚାଲ, ଲୋକ ତ ଅଛନ୍ତି, ଲୋକ ତ ବହୁତ କିଛି କହିବେ, କିନ୍ତୁ ତୁ କାମ କରିଚାଲ। ତ କେତେବେଳେ 6 ବର୍ଷ ବିତିଗଲା, ତା ବି ମୁଁ ଜାଣିପାରିଲିନି। ଜୀବନରେ କେତେ କଷ୍ଟ, କେବଳ ସେ ଝିଅ ହିଁ ଜାଣିଛି। ବାହାରେ ରହିବା, ବାପା ମାକୁ ଛାଡିକି ଏକା ରହିକି ଏକା କାନ୍ଦିବା କେତେ କଷ୍ଟ, କେବଳ ସେ ଝିଅ ହିଁ ଜାଣିଛି। 6 ବର୍ଷ ଭିତରେ ଏମିତି କିଛି କଥା ବିତି ଯାଇଛି ଯେ ମତେ ଭାବିଲେ ହିଁ ଡର ଲାଗେ। ଭିଡିଓଟା କେବଳ ଖାସ ତାଙ୍କ ମାନଙ୍କ ପାଇଁ, ଯୋଉମାନେ ମୋ ମାକୁ କହୁଥିଲେ, "ଝିଅକୁ ପାଠ ପଢେଇଲେ କଣ ହବ? ଝିଅ କଣ କାମ କରିକି ଦବ, ତୁ ଚଳିବୁ?" ଆଜି ସେଇ ମା ପାଇଁ ମୁଁ ଦି ପଇସା ଇନକମ କରିପାରୁଛି। ଯଦି ଲୋକଙ୍କ କଥା ମୁଁ ଆଜି ଶୁଣିଥାନ୍ତି, ଆଉ ଏ ଜାଗାରେ ମୁଁ ନଥାନ୍ତି। କେବଳ ମୋ ମା ପାଇଁ ମୁଁ ଆଜି ଏ ଜାଗାରେ ଅଛି। ଆପଣଙ୍କ ମାନଙ୍କ ସହିତ ସେମିତି କିଛି ହେଇଛି କି? ଯଦି ହେଇଛି, ନିଶ୍ଚିତ କମେଣ୍ଟରେ ଜଣେଇବେ ଆଉ ସେଇ ଲୋକମାନଙ୍କୁ ସେୟାର କରିଦେବେ, ଯୋଉମାନେ ଆପଣଙ୍କ ବାପା ମାକୁ କହୁଛନ୍ତି।